ଅମିକ୍ରନ୍ ନୁହେଁ କୋଭିଡ୍ର ଶେଷ, ଆଗକୁ ଆସିପାରେ ଚତୁର୍ଥ ଲହର। ସବୁ ଜିଲ୍ଲାରେ ରହିଛି ସଂକ୍ରମଣ। ସଂକ୍ରମଣ ତଳମୁହାଁ ହେଉଥିଲେ ମଧ୍ୟ ଲୋକଙ୍କୁ ଆହୁରି ହେବାକୁ ପଡ଼ିବ ସଜାଗ। 12 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ କରିଛି। ଯଦି ଏହି ଧାରା ଆଉ କିଛି ଦିନ ଯାଏ ଜାରି ରହେ, ଆମେ କହିପାରିବା ରାଜ୍ୟ ପିକ୍ ଅତିକ୍ରମ କରିସାରିଛି, ଯାହାକି ଏକ ଆଶ୍ୱସ୍ତିର ଖବର ମଧ୍ୟ କୁହାଯାଇପାରେ। ଯଦି ଏହି ଭିତରେ ସଂକ୍ରମଣ ପୁଣି ବଢ଼େ, ତାହେଲେ ଆକଳନ ଭୁଲ ହୋଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା କେବଳ ସହରରେ ନୁହେଁ, ଗାଁମାନଙ୍କରେ ମଧ୍ୟ ସଂକ୍ରମଣର ଉପସ୍ଥିତି ରହିଛି ବୋଲି ସେ କହିଛନ୍ତି। ଆମର ସଂକ୍ରମଣ ଗୋଟିଏ ଡାଉନ୍ ୱାର୍ଡ ଟ୍ରେଣ୍ଡ ନେଇଛି। ଯଦି ସଂକ୍ରମଣ ଏହି ଟ୍ରେଣ୍ଡ ନେଇଛି, ଆମେ ସେଟା କହିବୁ ବାହାରିବା ବୋଧେ ଯୁକ୍ତିଯୁକ୍ତ ହେବ ଯେ କହିବା ଆମେ ତଳକୁ ଖସୁଛୁ। କିନ୍ତୁ ଆପଣମାନେ ଗଲାଥର ଆମେ ଫୋର୍ ଫିଗରରେ ବହୁତ ଦିନ ରହିବୁ, ଆମକୁ ସିଙ୍ଗିଲ୍ ଫିଗର ବା ଦୁଇ ଲକ୍ଷିଆ ଫିଗରକୁ ଆସିବା ପାଇଁ କେତେ ଦିନ ଲାଗିବ ବର୍ତ୍ତମାନ ସେଟା କହିହେବ। କିନ୍ତୁ ଏଇଟା ଗୋଟେ ଆଶ୍ୱସ୍ତିକର ଜିନିଷ ଯେ ଆମେ କଣ୍ଟିନ୍ୟୁଅସ୍ଲି ଆମର ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ରାଜ୍ୟରେ 5891 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 7 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8532କୁ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଓମିକ୍ରନ୍ କରୋନାର ଶେଷ ଭାରିଆଣ୍ଟ କହିବା ଭୁଲ ବୋଲି ଷ୍ଟଡି କହୁଛି। ଓମିକ୍ରନ୍ଟା ଯେ ଏଣ୍ଡ ଗେମ୍ ବା କହିବାକୁ ଗଲେ କୋଭିଡ୍ର ସଂକ୍ରମଣ ସରୁଛି ସେଇଟା ଭୁଲ। ଆମର ଓମିକ୍ରନ୍ରେ କୋଭିଡ୍ ସରିବ ନାହିଁ, ହୁଏତ ଭବିଷ୍ୟତରେ ଆମର ନୂଆ ପ୍ରକାରର ମ୍ୟୁଟେସନ୍ ବା ଫୋର୍ଥ ୱେଭ୍ ବି ଆସିପାରେ। ତେଣୁ ଆଦୌ ଆମେ ଏବେଠୁ କମ୍ପ୍ଲେସେଣ୍ଟ ହେଇକି ଯେ ହଁ କୋଭିଡ୍ ସରିଗଲା, ଓମିକ୍ରନ୍ ଆସିକି ସରିଗଲା, ସମସ୍ତେ ଇନଫେକ୍ଟ ହେଇଗଲେ ଭାବିବା ଉଚିତ ନୁହଁ। ଯାହା ସବୁ ଗାଇଡ଼ଲାଇନ୍ ଅଛି, ଯେଉଁଗୁଡ଼ା ଆପଣ କୋଭିଡ୍ଠୁ ରକ୍ଷା ହେଇପାରିବ, ସେସବୁ ଗାଇଡ଼ଲାଇନ୍ ଏବେ ବି ମାନନ୍ତୁ। ଦେଶରେ ବଲ ମାନୁନି କରୋନା, ପୁଣି କରୋନା ସଂକ୍ରମଣ ହୁ ହୁ ବଢ଼ିବାରେ ଲାଗିଛି, ତା ସହ ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳେ ଥିଲାବେଳେ ଏବେ ସଂକ୍ରମଣ ପୁଣି 2 ଲକ୍ଷ ଟପିଛି, ଯାହା ପାଲଟିଛି ଚିନ୍ତାର କାରଣ। ଭୁବନେଶ୍ୱରରୁ ପ୍ରଶାନ୍ତଙ୍କ ସହ ଦିବ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।